ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ ଏବଂ ମୋର ସ୍ନେହର ସାନ ଓ ବଡ଼ ଭାଇ ଓ ଭଉଣୀମାନେ, ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟବସ୍ତୁ ଉପରେ ମୁଁ କିଛି କହିବାକୁ ଚାହୁଁଛି। ଶରୀରର ନିରୋଗ ଅବସ୍ଥାକୁ ହିଁ ସ୍ୱାସ୍ଥ୍ୟ କୁହାଯାଏ। କେବଳ ସ୍ୱାସ୍ଥ୍ୟ ଭଲ ରହିଲେ ଯଥେଷ୍ଟ ହେବ ନାହିଁ, ଆମର ମନ ମଧ୍ୟ ସୁସ୍ଥ ରହିବା ଆବଶ୍ୟକ। ପ୍ରତ୍ୟେକ ଲୋକଙ୍କର ଉତ୍ତମ ସ୍ୱାସ୍ଥ୍ୟ ଦରକାର, କାରଣ ସ୍ୱାସ୍ଥ୍ୟ ନଥିଲେ ଆମେ କୌଣସି କାର୍ଯ୍ୟ ସଠିକ ଭାବରେ କରିପାରିବା ନାହିଁ। ଆମେ ଆମ କର୍ତ୍ତବ୍ୟ ସବୁବେଳେ ହେଳା କରିବା। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରଥମେ ଯୋଗାସନ, ପ୍ରାଣାୟାମ ଓ ଖେଳକୁଦ କରିବା ଉଚିତ। ଏହାଦ୍ୱାରା ଆମ ଶରୀର ଓ ମନ ଉଭୟ ସୁସ୍ଥ ରହିବ। ଆମେ ସୁସ୍ଥ ରହିଲେ ଯାଇ ସବୁ କାମ ସଠିକ ଭାବରେ କରିପାରିବା। ଯୋଗ ପ୍ରାଣାୟାମ ସଦା କରୁଥିଲେ ନିରୋଗ ରହିବା, ଆମେ ସବୁଥିରେ ଆମେ ସଫଳ ରହିବା ଥିଲେ ଥାଉ ଯେଉଁ କେବେ। ବାସ୍ତବରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth. ଜଣେ ଗରିବ ଲୋକର ସ୍ୱାସ୍ଥ୍ୟ ଭଲ ଥିଲେ ସେ ସୁଖର ଦିନ ଅତିବାହିତ କରିପାରିବ, କିନ୍ତୁ ଜଣେ ଧନୀ ଲୋକର ସ୍ୱାସ୍ଥ୍ୟ ଭଲ ନଥିଲେ ସେ କେବେ ବି ସୁଖୀ ହେଇପାରିବ ନାହିଁ, ସେ ସବୁବେଳେ କଷ୍ଟ ପାଇବ। ତେଣୁ ସ୍ୱାସ୍ଥ୍ୟ ହେଉଛି ଦୁନିଆର ସବୁ ସମ୍ପଦଠୁ ଶ୍ରେଷ୍ଠ। ଉତ୍ତମ ସ୍ୱାସ୍ଥ୍ୟ କେତେକ ବିଷୟ ଉପରେ ନିର୍ଭର କରେ, ଯଥା ନିର୍ମଳ ବାୟୁ, ସ୍ୱଚ୍ଛ ଜଳ, ଉତ୍ତମ ଖାଦ୍ୟ, ନିୟମିତ ପରିଶ୍ରମ, ବ୍ୟାୟାମ, ବିଶ୍ରାମ ଓ ପରିଷ୍କାର ପରିଚ୍ଛନ୍ନତା। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରତିଦିନ ଯୋଗାସନ, ପ୍ରାଣାୟାମ ଓ ଖେଳକୁଦ କରିବା ଉଚିତ। ମସଲାଯୁକ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ନିଶା ଦୂରେଇ ରହିବା ଉଚିତ। ସୁସ୍ଥ ନିର୍ମଳ ପରିବେଶ ଥିଲେ ସ୍ୱାସ୍ଥ୍ୟ ଆମକୁ ମିଳିଥାଏ। ସୁଖର ପବନ ଆମ ଜୀବନରେ ପ୍ରତିକ୍ଷଣ ବହୁଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ମହାମନ୍ତ୍ରକୁ ଆମେ ସର୍ବଦା ମନେ ରଖି ଆମ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ଆମ ପଡ଼ୋଶୀକୁ ଯତ୍ନବାନ କରିବା ଉଚିତ। ତେବେ ଯାଇ ଆମେ ସୁସ୍ଥ ଓ ସୁନ୍ଦର ସମାଜ ଗଢ଼ିପାରିବା। ଆମର ସଫଳତା, ଧନ ଏବଂ ସୁଖର ଅନୁସରଣରେ ଆମେ ପ୍ରାୟତଃ ଆମ ଜୀବନର ମୌଳିକ ଦିଗକୁ ଅଣଦେଖା କରିଥାଉ। ଆମେ ସାମଗ୍ରିକ ସମ୍ପତ୍ତି, ଖ୍ୟାତି ଏବଂ ଭାଗ୍ୟ ପଛରେ ଗୋଡ଼ାଉ, କିନ୍ତୁ ଆମେ ଭୁଲି ଯାଉ ଯେ ଉତ୍ତମ ସ୍ୱାସ୍ଥ୍ୟ ବିନା ଏହି ସମସ୍ତ ସଫଳତା ଅର୍ଥହୀନ ହୋଇଯିବ। ତୁମର ସ୍ୱାସ୍ଥ୍ୟ ହେଉଛି ତୁମର ବହୁମୂଲ୍ୟ ସମ୍ପତ୍ତି। ଏହା କେବଳ ଅସୁସ୍ଥତାର ଅନୁପସ୍ଥିତି ନୁହେଁ, ବରଂ ଶାରୀରିକ, ମାନସିକ ଏବଂ ଭାବନାତ୍ମକ ସୁସ୍ଥତାର ଅବସ୍ଥା। ସର୍ବଦା ମନେ ରଖିବା ଉଚିତ, ଶରୀର ମାଧ୍ୟମ ଖଳ ଧର୍ମ ସାଧନ। ସମ୍ପଦ କହିଲେ ଆମେ ଘର ଦ୍ୱାର, ଜମିବାଡ଼ି, ଟଙ୍କା ପଇସା, ଗାଈ ଗୋରୁ ଓ ଧାନ ଚାଉଳକୁ ବୁଝିଥାଉ। ଏହି ସମ୍ପତ୍ତି ଯାହାର ଅଧିକ ଥାଏ ସେ ଧନୀ ରୂପେ ପରିଚିତ। ଧନୀ ବ୍ୟକ୍ତିର ସମାଜରେ ମାନ ସମ୍ମାନ ଯଥେଷ୍ଟ ଥାଏ, କିନ୍ତୁ ଏ ସମସ୍ତ ଧନ ଥିଲେ ମଧ୍ୟ ଯାହାର ସ୍ୱାସ୍ଥ୍ୟ ନାହିଁ ସେ ଦୁଃଖୀ। ଅଜସ୍ର ଟଙ୍କା ପଇସା, କୋଟି କୋଟି ତାଙ୍କୁ ଶାନ୍ତି ଦେଇପାରେ ନାହିଁ। ମାନସିକ ଅଥବା ଶାରୀରିକ ଯନ୍ତ୍ରଣା ସେ ଛଟପଟ ହୁଏ। ଏ ଦୁନିଆର ସମସ୍ତ ଟଙ୍କା ଥିବାର କଳ୍ପନା କରନ୍ତୁ, କିନ୍ତୁ ଏହାକୁ ଉପଭୋଗ କରିବା ପାଇଁ ଆମ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ନାହିଁ। ନୁହେଁ ଟଙ୍କା ବଡ଼ ଜମି ବାଡ଼ି ଘର ପଦପଦବୀ ମର୍ଯ୍ୟାଦା। ସ୍ୱାସ୍ଥ୍ୟ ହିଁ ସମ୍ପଦ ଜାଣନ୍ତି ସମସ୍ତେ, ତା ବିନା ସବୁଠି ବାଧା। ଆପଣମାନେ ଜାଣନ୍ତି ଯେ ଏକ ଉତ୍ତମ ସ୍ୱାସ୍ଥ୍ୟ ଜଣେ ବ୍ୟକ୍ତିର ସୁଖମୟ ଜୀବନର ଏକ ଅଳଙ୍କାର ସଦୃଶ। ଜଣେ ବ୍ୟକ୍ତି ତା ଜୀବନରେ ପାଇଥିବା ଏକ ମୂଲ୍ୟବାନ ଜିନିଷ ହେଉଛି ତାର ସ୍ୱାସ୍ଥ୍ୟ। ଥରେ ଜଣେ ବ୍ୟକ୍ତି ଯଦି ତାର ସ୍ୱାସ୍ଥ୍ୟ କରେ, ପରେ ସେ ଯେତେ ଟଙ୍କା ପଇସା ଖର୍ଚ୍ଚ କଲେ ବି ତାର ସ୍ୱାସ୍ଥ୍ୟକୁ ଫେରିପାଏ ନାହିଁ। ମାତ୍ର ଆଜିର ଦୁନିଆରେ ଉତ୍ତମ ସ୍ୱାସ୍ଥ୍ୟର ବ୍ୟକ୍ତି ବହୁତ କମ୍ ଦେଖାଯାଆନ୍ତି, କାରଣ ଆଜିକାଲି ବାହାରଯୁକ୍ତ ଖାଦ୍ୟ, ସାରଯୁକ୍ତ ଖାଦ୍ୟ, ଫାଷ୍ଟ ଫୁଡ, ତୈଳଯୁକ୍ତ ଖାଦ୍ୟ ଅଧିକ ଖାଉଥିବାରୁ ନିଜର ଉତ୍ତମ ସ୍ୱାସ୍ଥ୍ୟକୁ ହରାଇ ବସୁଛନ୍ତି। ଉତ୍ତମ ସ୍ୱାସ୍ଥ୍ୟକୁ ବଜାୟ ରଖିବାକୁ କେବଳ ଜିମ୍ ଯିବା କି ଭଲ ଖାଦ୍ୟ ଖାଇବା ନୁହେଁ, ଏହା ସୁସ୍ଥ ଜୀବନର ଏକ ପଥ କରିବା ବିଷୟରେ। ଯେତେବେଳେ ତୁମେ ତୁମର ସ୍ୱାସ୍ଥ୍ୟର ବିନିଯୋଗ କରୁଛ, ତେବେ ତୁମେ ତୁମର ଭବିଷ୍ୟତର ବିନିଯୋଗ କରୁଛ ବୋଲି ମନେ କରିବ। ତୁମେ ନିଶ୍ଚିତ କରୁଛ ଯେ ତୁମର ଶ୍ରମର ଫଳ ଉପଭୋଗ କରିବା ପାଇଁ ତୁମର ଜୀବନ ଶୈଳୀର ଶକ୍ତି ଅଛି। ମନୁଷ୍ୟ ଶାରୀରିକ ଦୃଷ୍ଟିକୋଣରୁ ହୃଷ୍ଟପୁଷ୍ଟ ଦେଖାଗଲେ ଆମେ ତାକୁ ସୁସ୍ଥ ମନୁଷ୍ୟ କହିପାରିବା ନାହିଁ, କାରଣ ଜଣେ ବ୍ୟକ୍ତି ଶାରୀରିକ ଦୃଷ୍ଟିକୋଣରୁ ହୃଷ୍ଟପୁଷ୍ଟ ଦେଖାଗଲେ ମଧ୍ୟ ତାର ମାନସିକ ଅବସ୍ଥା ସୁସ୍ଥ ହୋଇନଥାଏ। ପରିଶେଷରେ ମୁଁ ଏତିକି କହିବି, ସ୍ୱାସ୍ଥ୍ୟ ପ୍ରତି କେବେ ଅବହେଳା ପ୍ରଦର୍ଶନ କରିବା ଅନୁଚିତ। ଶରୀରର ଉପଯୁକ୍ତ ଦେଖାଶୁଣା କଲେ ଆମ ଜୀବନ ଧନ୍ୟ ହୋଇଯିବ। ଆୟୁଷ ବଢ଼ିବା ସହିତ ମନର ଚଞ୍ଚଳତା ମଧ୍ୟ କ୍ଷିପ୍ର ହେବ। ବୃଦ୍ଧ ଅବସ୍ଥାରେ ଯୁବସୁଲଭ ପରିଲକ୍ଷିତ ହେବ। ସୁତରାଂ ଏକ ସୁସ୍ଥ, ସରଳ, ନିରାମୟ ଜୀବନ ଅତିବାହିତ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ଆମ ସ୍ୱାସ୍ଥ୍ୟର ଯାବତୀୟ ଯତ୍ନ ନେବା ଏକାନ୍ତ ଆବଶ୍ୟକ। ପିଲାମାନେ ଘରେ ମୋବାଇଲ ଧରି ବସି ପଡୁଛନ୍ତି। ଅଳ୍ପ ଦିନରେ କାହାର ବେକ ବଥା, କାହାର ମୁଣ୍ଡ ବଥା ତ କିଏ ଅନ୍ଧ ହେଇଯାଉଛି। ଏ ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ଆମ ରାଜ୍ୟର ସମସ୍ତ ପିଲାମାନଙ୍କୁ ଆହ୍ୱାନ ଦେଉଛି, ଚାଲ ଆମେ ମୋବାଇଲକୁ ଭୁଲିବା, ପ୍ରକୃତିର ମଜା ନେଇ ଚାରିଆଡେ ବୁଲିବା। କେବଳ ସେତିକି ହେଲେ ଚଳିବ ନାହିଁ, ପରିବେଶକୁ ସୁସ୍ଥ ରଖିବା ପାଇଁ ଗଛ ଲଗାଇବା, ସ୍ୱାସ୍ଥ୍ୟ ସଚେତନ ନିୟମାବଳୀ ମାନି ଚଳିବା, ନିୟମିତ 4 ଲିଟର ପାଣି ପିଇବା, ଦେହ ଅସୁସ୍ଥ ହେଲେ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବା। ମନେ ରଖନ୍ତୁ, ଧନୀ କି ଗରିବ ନୁହେଁ ମଧ୍ୟ ସ୍ୱାସ୍ଥ୍ୟ ଗୋଟେ ଆମ ସମ୍ପଦ।